ଜୟ ଜଗନ୍ନାଥ। ବିଶ୍ୱର ଏମିତି ଦିଅ ଯାହାଙ୍କୁ ରୂପ ଅନନ୍ୟ, ସମସ୍ତ ଦେବଦେବୀଙ୍କ ଠାରୁ ସେ ସମ୍ପୂର୍ଣ୍ଣ ଭିନ୍ନ। ବଡ଼ ବଡ଼ ଅଧୁରା ହାତ, ଅଧିକା ପାଦ, ହେଲେ ମୁଖରେ ତାଙ୍କର ଅସୀମ କରୁଣାର ହସ। ସେଇ ହେଲେ ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଦୟାଳୁ ଠାକୁର, ଭକ୍ତ ବତ୍ସଳ ହରି। ହେଲେ ସମସ୍ତେ ଶ୍ରଦ୍ଧାଳୁଙ୍କର ମନକୁ ଆନ୍ଦୋଳିତ କରେ, ସେ କେମିତିକା ଦିଅ? କାହିଁକି ଏପରି ତାଙ୍କର ରୂପ? କିପରି ହେଲା ତାଙ୍କର ଏ ଆବିର୍ଭାବ? କିଏ ଥିଲେ ସେହି ନୀଳମାଧବ? କାହିଁକି ଆଜି ବି ସାରା ବିଶ୍ୱ ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଧାଇଁ ଆସନ୍ତି? କ'ଣ ରହିଛି ରହସ୍ୟ? ଆଜି ଉନ୍ମୋଚିତ କରିବା ଏହି କାହାଣୀର ଇତିବୃତ୍ତି। ଆରେ ଦେଖ ଦେଖ, କିଏ ଆସୁଛି! କେମିତି ନାଚ ଲଗେଇ ଆସୁଛନ୍ତି! ଝୁଲି ଝୁଲିକି ଆସୁଛି ଦେଖରେ ଜଗନ୍ନାଥ, ଭକତ ଗହଳି ନାଚାଇ ଦିଏ ସେ ଜଗନ୍ନାଥ। ଚକା ଚକା ଆଖି ନିଆଇ ଡାକେ ହେ ଜଗନ୍ନାଥ। ଗୋଟିଏ ଭକତେ ଗୋଟିଏ ଜଗା ସେ ଜଗନ୍ନାଥ। ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ଭଗବାନ ବିଷ୍ଣୁଙ୍କର ଅନନ୍ୟ ଭକ୍ତ। ସବୁବେଳେ ସେ ଠାକୁରଙ୍କ ଦର୍ଶନ ପାଇଁ ବ୍ୟାକୁଳ ଥିଲେ। ଗୋଟିଏ ରାତିର କଥା, ସେ ସ୍ୱପ୍ନରେ ଦିବ୍ୟ ଆଦେଶ ପାଇଲେ, ଉତ୍କଳ ଭୂମିରେ ନୀଳମାଧବ ରୂପରେ ମୁଁ ବିରାଜମାନ। ହେ ଭକ୍ତ, ମୋତେ ଖୋଜିଲେ ତୁ ମୋତେ ପାଇବୁ। ରାଜା ସକାଳୁ ସକାଳୁ ଶେଯରୁ ଉଠି ପାରିଷଦ ବର୍ଗଙ୍କୁ ଡାକିଲେ ଏବଂ ଭାଇ ବିଦ୍ୟାପତିଙ୍କୁ ନୀଳମାଧବଙ୍କର ସନ୍ଧାନରେ ପଠାଇଲେ। ବିଦ୍ୟାପତି ଜଙ୍ଗଲ, ପାହାଡ଼, ନଦୀ ଅତିକ୍ରମ କରି ଶେଷରେ ଶବର ରାଜା ବିଶ୍ୱାବସୁଙ୍କ ନିକଟରେ ପହଞ୍ଚିଲେ। ବିଶ୍ୱାବସୁ ଗୁପ୍ତ ଭାବରେ ନୀଳମାଧବଙ୍କୁ ଠାକୁରଙ୍କୁ ପୂଜା କରୁଥିଲେ। ସେହି ସ୍ଥାନର ରହସ୍ୟ କାହାକୁ କହୁନଥିଲେ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର, ଯାହା ମୁଁ କହୁଥିଲି। ବିଦ୍ୟାପତିଙ୍କ ସହ ବିଶ୍ୱାବସୁଙ୍କର କନ୍ୟା ଲଳିତାର ବିବାହ ହେଲା। କିଛି ଦିନ ଗଲାରୁ ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ ପାଇଁ ଅନୁରୋଧ କଲେ। ବିଶ୍ୱାବସୁ ସମ୍ମତି ଦେଲେ, କିନ୍ତୁ ଏକ ସର୍ତ୍ତ ରଖିଲେ ଯେ ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧି ତାଙ୍କୁ ନିଆଯିବ। ହେଲେ ବିଦ୍ୟାପତି ଅତ୍ୟନ୍ତ ଚାଲାକ। ସେ ଗଲାବେଳେ ରାସ୍ତାରେ ସୋରିଷ ବୁଣି ବୁଣି ଯାଇଥିଲେ। ହଁ ଆଜ୍ଞା, ସେ ତ ସବୁ ଠାକୁରଙ୍କ ଲୀଳା। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର। କିଛି ଦିନ ପରେ ସେହି ସୋରିଷ ଗଛ ହୋଇ ପ୍ରଭୁଙ୍କ ନିକଟକୁ ଯିବାକୁ ରାସ୍ତା ସୁଗମ କଲା। ଏଭଳି ନୀଳମାଧବଙ୍କ ଗୁପ୍ତ ସ୍ଥାନର ସନ୍ଧାନ ମିଳିଲା। ଏ କାହାଣୀ ଏମିତି ଆଗକୁ ଆଗକୁ ଜାରି ରହିବ। ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏ ସମ୍ପର୍କରେ ଜାଣିବା ପାଇଁ। ଆଜି ପାଇଁ ଏତିକି। ନମସ୍କାର।